ଏବେ ସବୁଠି ଯବାନର କ୍ରେଜ୍। କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ଏହି ବହୁ ପ୍ରତୀକ୍ଷିତ ସିନେମା ଦେଖିବାକୁ ଦର୍ଶକଙ୍କ ମନରେ ପ୍ରବଳ ଉତ୍ସାହ ଓ ଉତ୍କଣ୍ଠା। ଆଜି ମୁକ୍ତିଲାଭ କରିଛି ଏହି ସିନେମା। ଏଥିପାଇଁ ପ୍ରାୟ ସମସ୍ତ ହଲ୍ ରହିଛି ହାଉସଫୁଲ୍। କିଙ୍ଗ ଖାନଙ୍କ ପ୍ରଶଂସକଠାରୁ ଆରମ୍ଭ କରି ସିନେମା ପ୍ରେମୀ ଯାଏ ସମସ୍ତେ ଯବାନକୁ ବଡ଼ ପରଦାରେ ଦେଖିବାକୁ ଚାହିଁ ରହିଛନ୍ତି। ଏଥିପାଇଁ ଆଡଭାନ୍ସ ଟିକେଟ୍ ବିକ୍ରିରେ ବି ରେକର୍ଡ କରିଛି ସିନେମା। ପ୍ରଥମ ଦିନ ପାଇଁ ଆଗୁଆ 7.5 ଲକ୍ଷ ଟିକେଟ୍ ବିକ୍ରି ସରିଥିବା ବେଳେ ପ୍ରାୟ ସମସ୍ତ ହଲ୍ ଗୁଡ଼ିକ ହାଉସଫୁଲ୍ ରହିଛି। ଆଜି ବଡ଼ ପରଦାରେ ରିଲିଜ୍ ହୋଇଛି ଯବାନ। ତେଣୁ ରାଜଧାନୀ ଭୁବନେଶ୍ୱର ସମେତ ସାରା ଦେଶର ସେହି ସମସ୍ତ ହଲ୍ରେ ପ୍ରସ୍ତୁତି ସରିଲାଣି ଯେଉଁଠି ଫିଲ୍ମ ଯବାନ ମୁକ୍ତିଲାଭ କରିଛି। କେଉଁଠି ବିରାଟ ପୋଷ୍ଟର ଲାଗିଛି ତ ପୁଣି କେଉଁଠି ଶାହରୁଖଙ୍କ କଟ୍ଆଉଟ୍ ମନମୋହୁଛି। ସେପଟେ ଚଳଚ୍ଚିତ୍ରର କଳାକାରମାନେ ପ୍ରମୋସନ୍ କରିବା ସହ ଏହା ବକ୍ସ ଅଫିସରେ ବେଶ୍ ଭଲ ଆୟ କରିବ ବୋଲି ସମ୍ଭାବନା ରହିଛି। ଏଟଲିଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ଶାହରୁଖ ଓ ନୟନତାରାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଛି। ସିନେମାର ଟ୍ରେଲର ଟିଜର ହିଟ୍ ହେବା ସହ ଆଡଭାନ୍ସ ଟିକେଟ୍ ବିକ୍ରିକୁ ଦେଖି ଆକଳନ କରାଯାଉଛି ଯବାନ ବକ୍ସ ଅଫିସରେ ବାଜି ମାରିବ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଷ୍ଟାର ଲାଇଭ୍ ଓଡ଼ିଆ।